ଉପାନ୍ତର ଉପକୂଳ ଏବେ ଚାରିଆଡ଼େ ତାତି, ଖରାରେ ଡହଳ ବିକଳ ଜୀବନ ଚାହୁଁଛି, ମନ୍ଦାଏ ଥଣ୍ଡା ଜଳ। ଏଭଳି ସ୍ଥିତିରେ ଘରୁ ବାହାରକୁ ଆସୁଥିବା ରାଉରକେଲା ବାସିନ୍ଦାଙ୍କ ଗନ୍ତବ୍ୟସ୍ଥାନ ପାଲଟିଛି ମା ବିରଜା ଓ ବଡ଼ସିଂହାର ଲସି ଦୋକାନ। ସହରରେ ତ ଅନେକ ଲସି ଦୋକାନ ରହିଛି, କିନ୍ତୁ ଏ ଦୁଇ ଦୋକାନ ବହୁ ପୁରୁଣା ଓ ଦେଇଥାଏ ସ୍ୱାଦିଷ୍ଟ ଲସି ସାଙ୍ଗକୁ ଉତ୍ତମ ବ୍ୟବହାର। ଦିନର ବୟସ ବଢ଼ିବା ସାଙ୍ଗକୁ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଏଠାରେ ପରଷା ଯାଉଥିବା ମାଟିହାଣ୍ଡି ଲସି ନିଆରା ବୋଲି କହନ୍ତି ଗ୍ରାହକ। ବଡ଼ସିଂହାର ଲସି ଦୋକାନର ମୁଖ୍ୟ ସୁକଦେବ ବୃଷ୍ଟି କହନ୍ତି, ଲସି ବିକିବା ମୋର 30 ବର୍ଷ ହୋଇଗଲା। ଗ୍ଲାସ୍ ପ୍ରତି 2 ଟଙ୍କାର ଆରମ୍ଭ ହୋଇଥିବା ଲସି ଏବେ 40-50 ଟଙ୍କା ଆଉ 60 ଟଙ୍କାରେ ପହଞ୍ଚୁଛି। ଶିବରାତ୍ରି ଦିନଠାରୁ ଆରମ୍ଭ ହୋଇଥିବା ଲସି ବ୍ୟବସାୟ ରଥଯାତ୍ରା ଯାଏଁ ଚାଲୁଥିବା ସେ କହିଥିଲେ। ପ୍ରଥମ ତ ପ୍ରାଇସ୍ ଥିଲା 2 ଟଙ୍କାରୁ ଆରମ୍ଭ କରିକି ବର୍ତ୍ତମାନ 40 ଟଙ୍କା ଅଛି, 60 ଟଙ୍କା ଅଛି, 50 ଟଙ୍କା ଅଛି। ଦହି ଲସି ଗୋଟେ 40 ଟଙ୍କା, ରାବେଲ ଲସି ଆପଣଙ୍କର ଆସୁଯାଉଛି 60 ଟଙ୍କା, ମିକ୍ସ ଲସିଟା 50 ଟଙ୍କା। ଲସିର ଦହି ଲସିକି ଚିନି ଦେଇକି ବରଫ ଦେଇକି ଫେଣ୍ଟା ଯିବ, ତାପରେ ନଡ଼ିଆ ବନବିଟା କାଜୁ ଖିଚମିଚ ଚେରି ନାଇଁ। କରୋନା ପାଇଁ ଗ୍ଲାସ୍ ପାଇଁ କଷ୍ଟମର ବି ରାଜି ହେଲାନି, ମଟକା ଆମକୁ ଲସ୍, କିନ୍ତୁ ତଥାପି ମଟକାରେ କଷ୍ଟମର ବି ସାଟିସ୍ଫେକ୍ସନ୍ ଅଛନ୍ତି, ଆମେ ବି ଠିକ୍ ଅଛି। ବହୁତ ଭଲ ଲସି ଏଠି ହୁଏ, ଆଉ ମୁଁ 2-3 ବର୍ଷରୁ ଆସୁଛି ଏଇଠି, ମୁଁ ଏଇଠୁ ପାର୍ସଲ ବି ନେଇଯାଏ, ଭଲ ଏଠୁ ଲସିଟା ସବୁଠୁ ବେଷ୍ଟ। ପ୍ୟାକ୍ ଚାଲିଛି, ପିଆ ବି ଚାଲିଛି, ଗ୍ରାହକଙ୍କ ମୁହଁରେ ଦେଖିବାକୁ ମିଳୁଛି ତୃପ୍ତିର ଆଭା। ଦହି ବରଫ ଓ ଚିନିକୁ ଫେଣ୍ଟି ତିଆରି ହେଉଥିବା ଦ୍ରବଣରେ ମିଶାଯାଉଛି ନଡ଼ିଆ କୋରା, କାଜୁ କିସମିସ, ଚେରି, ମଲାଇ ଆଉ ରୋଜ୍ ସିରପ। ମାଟି ହାଣ୍ଡିରେ ପରଷା ଯାଉଥିବାରୁ ଖୁସି ଅଛନ୍ତି ଗ୍ରାହକ। ଦହି ଲସିର ମୂଲ୍ୟ ହାଣ୍ଡି ପ୍ରତି 40 ଟଙ୍କା ରହିଥିବା ବେଳେ ରାବିଡ଼ି ଲସିର ମୂଲ୍ୟ 60 ଟଙ୍କା। ଘରକୁ ନେବାକୁ ଅର୍ଡ଼ର କରିଥିବା ଗ୍ରାହକଙ୍କୁ ସୁନ୍ଦର ଭାବେ ପ୍ୟାକ୍ କରି ଯୋଗାଇ ଦିଆଯାଇଥିବାରୁ ବ୍ୟବସାୟ ବଢ଼ିଛି। ଏଠାରେ ଦିନକୁ 700 ମାଟିହାଣ୍ଡି ଲସି ବିକ୍ରି ହେଉଥିବା ବେଳେ ସହରରେ ଆଖୁରସର ଚାହିଦା ବଢ଼ାଇଛି ଖରା। ଏଠାରେ ରାଉରକେଲାର ସବୁଠୁ ଭଲ ଲସି ମିଳୁଥିବାରୁ ଆସିଥିବା କହିଛନ୍ତି ଆଉ କିଛି ଗ୍ରାହକ। ଲସି ବହୁତ ମଜା ଆ और यहाँ का लस्सी तो राउरकेला का फेमस है, सुकून मिल रहा है। नहीं ये खरा पे तो माने ये लस्सी पूरा मस्त है, माने आम लॉकडाउन पर एबे आज फर्स्ट टाइम पीछे मटकार पीवा कौन ना ग्लास टू बेटर, यहाँ माने पूरा नीट एंड क्लीन। ଋତୁକାଳୀନ ଏହି ଥଣ୍ଡା ବ୍ୟବସାୟ ଅନେକଙ୍କୁ ଶୀତଳ ଅନୁଭବ ଦେଇଥିବା ବେଳେ ବହୁ ଲୋକଙ୍କୁ ଦେଇଛି ଜୀବିକା। ରାଉରକେଲାରୁ ସସ୍ମିତା ପୃଷ୍ଟିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।